ତେବେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାହା ସହିତ ଏହି ଚ୍ୟାନେଲ୍ ଯଦି ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ପ୍ରେସ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ଖବର ଉପରେ ଫଟାଫଟ ନଜର ପକାଇବା। ତେବେ ପ୍ରଥମ ଖବରଟି ହେଉଛି ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି। ସେହିପରି 8 ତାରିଖରେ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ ଅନୁସାରେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ସମ୍ବଲପୁର, ସୋନପୁର, ବୌଦ୍ଧ, ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷା ରହିଛି। ଏବେ ଦେଖିବା ପରବର୍ତ୍ତୀ ଖବର। ଘର କରିବା ହେବ ଆହୁରି ମହଙ୍ଗା। ସେପ୍ଟେମ୍ବରରେ ଦର ବଢ଼ାଇଲେ ସିମେଣ୍ଟ କମ୍ପାନୀ। ସେପ୍ଟେମ୍ବରରୁ କମ୍ପାନୀମାନେ 50 କେଜି ସିମେଣ୍ଟର ପ୍ରତି ପ୍ୟାକ୍ ପିଛା 10ରୁ 35 ଟଙ୍କା ବୃଦ୍ଧି କରିଛନ୍ତି। ଏବେ ଦେଖିବା ପରବର୍ତ୍ତୀ ଖବର। ଜାଣନ୍ତୁ ଆଜି ଭୁବନେଶ୍ୱରରେ କେତେ କମିଲା ପେଟ୍ରୋଲ ଓ ଡିଜେଲ ଦର। ଯାହାକି ତେଲ ଦରରେ ସାମାନ୍ୟ ପରିବର୍ତ୍ତନ ହୋଇଛି। ଭୁବନେଶ୍ୱରରେ ଆଜି ପେଟ୍ରୋଲ ଦର 103 ଟଙ୍କା 2 ପଇସା ରହିଥିଲା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 94 ଟଙ୍କା 59 ପଇସା ରହିଛି। ଏବେ ଦେଖିବା ପରବର୍ତ୍ତୀ ଖବର। ଶୀଘ୍ର ଘର ତିଆରି କଲେ ମିଳିଥାଏ ଅଧିକ ଅର୍ଥରାଶି। ଯାହାକି ବିଜୁ ପକ୍କା ଘର ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଯୋଜନାରେ ଶୀଘ୍ର ଘର କରୁଥିବା ପରିବାରଙ୍କୁ ରାଜ୍ୟ ସରକାର ନିଜସ୍ୱ ପାଣ୍ଠିରୁ ଆର୍ଥିକ ପ୍ରୋତ୍ସାହନ ପ୍ରଦାନ କରୁଛନ୍ତି। ପ୍ରଥମ କିସ୍ତି ପାଇବା ଦିନରୁ 120 ଦିନ ମଧ୍ୟରେ ଗୃହ ନିର୍ମାଣ ଶେଷ ହୋଇଥିଲେ 20,000 ଟଙ୍କାର ପ୍ରୋତ୍ସାହନ ରାଶି ମିଳିଥାଏ। ପ୍ରଥମ କିସ୍ତି ପାଇବା ଦିନରୁ 121ରୁ 180 ଦିନ ମଧ୍ୟରେ ଗୃହ ନିର୍ମାଣ ଶେଷ ହୋଇଥିଲେ 10,000 ଟଙ୍କାର ପ୍ରୋତ୍ସାହନ ରାଶି ମିଳିଥାଏ। ଏବେ ଦେଖିବା ପରବର୍ତ୍ତୀ ଖବର। ଚିଟ୍ଫଣ୍ଡ ଜମାକାରୀଙ୍କ ପାଇଁ ଖୁସି ଖବର। 2 ମାସ ମଧ୍ୟରେ ଟଙ୍କା ଫେରସ୍ତ କରିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଯାହାକି chit fund company GLP developers limited ଏବଂ ଗୋଲ୍ଡେନ୍ ଲ୍ୟାଣ୍ଡ ଡେଭଲପର୍ସ ଲିମିଟେଡ୍ ଟଙ୍କା ଜମା ରଖିଥିବା ଜମାକାରୀଙ୍କ ପାଇଁ ଖୁସି ଖବର। ଏହି ଦୁଇଟି କମ୍ପାନୀରେ ଟଙ୍କା ଜମା ରଖିଥିବା କ୍ଷୁଦ୍ର ଜମାକାରୀଙ୍କୁ 2 ମାସ ମଧ୍ୟରେ 8,000 ଟଙ୍କା ଲେଖାଏଁ ଫେରସ୍ତ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏବେ ଦେଖିବା ପରବର୍ତ୍ତୀ ଖବର। ଜି20 ସମ୍ମିଳନୀ, ସାରା ବିଶ୍ୱ ଜାଣିବ ଓଡ଼ିଆ ଆଦିବାସୀଙ୍କ ଜୀବନଶୈଳୀ। ତେବେ ଜି20 ସମ୍ମିଳନୀରେ ଓଡ଼ିଶାର 2 ଜଣ ଆଦିବାସୀ ଯୋଗ ଦେବେ। କୋରାପୁଟ ରାଇମତି ଘୌରିଆ ଓ ମୟୂରଭଞ୍ଜ ସୁବାସ ମହନ୍ତ ଜି20 ଶିଖର ସମ୍ମିଳନୀରେ ଯୋଗଦେଇ ଆଦିବାସୀଙ୍କ ଜୀବନଶୈଳୀ ଓ ମିଲେଟ୍ ମିଶନ ଉପରେ ବିସ୍ତୃତ ତଥ୍ୟ ରଖିବେ। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପାଇଁ 542 ଜଣ ଶିକ୍ଷକ ଓ ଅଧ୍ୟାପକଙ୍କୁ ନିଯୁକ୍ତି ପ୍ରଦାନ କରାଯାଇଛି। ସେହିଭଳି ଓଡ଼ିଶା ମାଇନିଂ ଆଦର୍ଶ ବିଦ୍ୟାଳୟ ପାଇଁ 30 ଶିକ୍ଷକ ଓ ଅଧ୍ୟାପକ ମିଳିଛି ନିଯୁକ୍ତି। ଏବେ ଦେଖିବା ପରବର୍ତ୍ତୀ ଖବର। ଭୁବନେଶ୍ୱରରେ ଚାକିରି ନାହିଁ, ନିଯୁକ୍ତି ପ୍ରଦର୍ଶନରେ ଦୁର୍ବଳ ଭୁବନେଶ୍ୱର। 8ରୁ 12 ବର୍ଷ ଅଭିଜ୍ଞତା ଥିବା ମଧ୍ୟମ ସ୍ତରରେ ନିଯୁକ୍ତି 4% ହ୍ରାସ।